Hey guys, good morning. Welcome my new blog. हे गाइस अब ମୁଁ ଲସି ଦୋକାନକୁ ପଳେଇ ଆଇଛି ଲସି ପିଇବି। ଦେଖନ୍ତୁ ଆମର କଦଳୀ ଏଠି ବଇଛି ମୋ ପାଖରେ ଲସି ବନେଇ। Hey guys, ଦେଖନ୍ତୁ ଲସି ମାନେ ମାଟିହାଣ୍ଡିରେ ଲସି ସ୍ପେଶାଲ ଲସି ଆମର କରିସାନି ଭାଇମାନେ ମୁଁ ବି ମାଟିହାଣ୍ଡିରେ ଦେଖିଥିବେ ସବୁ ପଡ଼ିଛି ଛୋଟ ମାଟିହାଣ୍ଡି ଆପରେ ଆସିବ ବଡ଼ ମାଟିହାଣ୍ଡି 10 ଟଙ୍କା ଆପରେ ଆସିବ ବଡ଼ ମାଟିହାଣ୍ଡି ବୋଧେ ଆସିବ ଆଉ ମାନେ ସବୁ ଆଇଟମ୍ ଏଥିରେ ଅଛି। हे गाइस अब आम गोपी भाईଙ୍କର ରିସେପସନ୍ ଭୋଜିକି ପଳେଇ ଆଇଛୁ ଭୋଜି ଖାଇବୁ ବୋଲି। ଦେଖନ୍ତୁ ବଣ୍ଟି ବିକଳିଆ ଖାଇ ଯାଉଛି ମାନେ ଉଣ୍ଡୁନି ଆମକୁ ଟିକେ ମାନେ ଖାଇବା ଦିଆ ସରିନି ଖାଇ ପକେଇଲାଣି ଚିକେନ୍ ଭାତ ଖାଇ ପକଉଛି ବିକଳିଆ ମାନେ ଏତେ ଭୋକ ତାକୁ ଯେ ଖାଇ ପକଉଛି ଦେଖୁଥିବେ ଆପଣମାନେ ଚିକେନ୍ ଦେଖୁଛନ୍ତି ଆମକୁ ଖାଉଛି ବୋଲି ସିଏ ମାନେ ପରମ ବିକଳିଆ ହେଇକି ଅଛି ମାନେ ଖାଇବ ବୋଲି 9:30 ଟାଇମ୍ ହେଇଯାଇଛି ଅବିକା ମାନେ କେମିତି ଖାଉଛି ଦେଖନ୍ତୁ ଆପଣ ଏତେ ବିକଳିଆ ହେଇକି ଖାଉଛନ୍ତି। ଆମକୁ ତ ସାଧା ଆଉ ଭାତ ପାମ୍ପଡ଼ ଆଉ ଖଟା ଘାଣ୍ଟ ତରକାରୀ ପାସ୍ ଖାଇଦେବା ତାପରେ ଦେଖିବା ଆଉ। ହେ ଗାଇସ୍ ଅବିକା ରାତି 12:30 ଟାଇମ୍ ଇଚ୍ଛା ହେଲା ଟିକେ ମନ୍ଷ୍ଟାର ପିଇବାକୁ ଆଜି ଦେଖନ୍ତୁ ଏବେ ଯାଇକି ବଜାରରୁ ମନ୍ଷ୍ଟାର ଧରି ଆଇଲି ମନ୍ଷ୍ଟାର କିଣିକି ଧରିକି ଆଇଲି ପିଇବାକୁ। ରାତି 12:30 ଟାଇମ୍ ହେଲାଣି ଗୋଟେ ଦୋକାନ କେବଳ ବନ୍ଦ କରିବାକୁ ଯାଉଥିଲା ଦୋକାନଟି କହିଲେ ଭାଇ ଗୋଟେ ମନ୍ଷ୍ଟାର ଦିଅ ବାଧ୍ୟ ମୋତେ କହିଲା ନାଇଁ ହେବନି କହିଲେ ଭାଇ ଦିଅ ଇଚ୍ଛା ହେଇଛି ମାନେ ମନ୍ଷ୍ଟାର ନିହାତି ପାଇଁ ଗୋଟେ ଦିଅ ଶୋଇ ଯାଉଥିଲା କହିଲେ ଦିଅ ବହୁତ ବାଧ୍ୟରେ ମନ୍ଷ୍ଟାରଟି ଭାଇ ଦେଲେ ଆମକୁ ପିଇଦେବା ଟିକେ ଆଉ। ଭଲ ଲାଗିଲା ଯେତେବେଳେ ରାତିରେ ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ସେ ଦେଇଛନ୍ତି ମନ୍ଷ୍ଟାରଟି ମୋ ସାର୍ ଯାଇଥିଲେ ଆସେ ମୋ ପୂରଣ ହେଲା ମନ୍ଷ୍ଟାର ପିଇବା ଆଶା ପୂରଣ ହେଇଯାଇଛି। ଗୁଡ୍ ନାଇଟ୍ ଟାଟା।